ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ମୋର ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଏବେ ଯାହାକି ଓଡ଼ିଶା ସରକାର ତରଫରୁ ଖବର ଆସୁଛି, ପୁଣି ଥରେ ମିଳିବାକୁ ଯାଉଛି ଚାଷୀ ଭାଇମାନଙ୍କୁ 6000 ଟଙ୍କା, ଯାହାକି ଷଷ୍ଠ କିସ୍ତିର ମିଳିବ। କେଉଁ ତାରିଖରେ ମିଳିବ ଷଷ୍ଠ କିସ୍ତି ଟଙ୍କା ବା କେଉଁ ଚାଷୀ ଭାଇଙ୍କୁ ମିଳିବ ଏହି ଟଙ୍କା? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଦର୍ଶିତ ତାଲିକାରେ ଥାଏ, ସେ ସହାୟତା ପାଇନାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିବା ଅନୁମାନ କରାଯାଏ। ତେଣୁ ତାଙ୍କ ଆଧାର ତଥ୍ୟ ଏବଂ ବ୍ୟାଙ୍କ ତଥ୍ୟ ନକଲ ସହ ସମ୍ପୃକ୍ତ ପଞ୍ଚାୟତ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ସବୁ ରବି ଏବଂ ଖରିଫ ଋତୁରେ ଚାଷ କରିବା ପାଇଁ ବିହନ, କୀଟନାଶକ, ସାର କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। 25,000 ଟଙ୍କା ପ୍ରତି ପରିବାର ପାଇଁ ଟି ଫସଲ ଋତୁରେ, 5ଟି ଫସଲ ଋତୁରେ। ରାଜ୍ୟ ସରକାର ମଧ୍ୟ କାଳିଆର ଷଷ୍ଠ କିସ୍ତି ଟଙ୍କା ଯେମିତି ଶୀଘ୍ର ମିଳିବ ସେଥିପାଇଁ ଚେଷ୍ଟା କରୁଛନ୍ତି, ଯାହାକି ବହୁତ ଜଲ୍ଦି ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 କାଳିଆର ଷଷ୍ଠ କିସ୍ତି ଆସିଯିବ, ଯାହାକି ସୂଚନା ରହିଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏହାଦ୍ୱାରା ଆପଣଙ୍କୁ ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରିବେ।